ଆଜ୍ 9 ଏପ୍ରିଲ 2023 ଜମଡ଼ା ଡିଗ୍ରୀ କଲେଜ ଜମଲା ଓ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ଆନୁକୂଲ୍ୟ ଗୋଟେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଯାଇଛେ। ଏଥିରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜମଲା ଠାନେ ହେଇଛି। ଏଥିରେ କଲେଜର ଅଧ୍ୟକ୍ଷ ଶ୍ରୀ ସ୍ୱାଧୀନ ଚନ୍ଦ୍ର ପ୍ରଧାନ ଶିବିର ଉଦ୍ଘାଟନ କରିଥିବା ବେଲକେ ଏଥିରେ 100 ଉର୍ଦ୍ଧ୍ୱ ରୋଗୀ ଡାକ୍ତରମାନଙ୍କର ପରାମର୍ଶ ନେବାର ସାଙ୍ଗେ ବିଭିନ୍ନ ଚିକିତ୍ସା କରାଇଥିଲେ। ଆଉ ଏ ଶିବିରଟି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ବୈଶାଖୁ ମେହେର, କାଳିଦାସ ପ୍ରଧାନ, ପ୍ରଦ୍ୟୁମ୍ନ ପାଣିଗ୍ରାହୀ ଥିଲେ। ତାଙ୍କର ସାଙ୍ଗେ ସାଙ୍ଗେ ଜମଲା ଡିଗ୍ରୀ କଲେଜର ଅଧ୍ୟାପକ ପୁଲସ୍ତ୍ୟ ସାହା, ସଦାନନ୍ଦ ସେଠ, ପ୍ରେରଣା ଭୋଇ, ପ୍ରିୟଙ୍କା ବେହେରା ଇତ୍ୟାଦି ସେନୁ ଥିଲେ। ଇ ଶିବିରରେ ସହଯୋଗ କରିଥିଲେ ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ। ଦୂରିଆନୁ ଆସୁଥିବା ରୋଗୀମାନଙ୍କୁ ସେମାନେ ସହାୟତା ଦେଇଥିଲେ। ଏଥିର୍ ଲାଗି ଅଞ୍ଚଳବାସୀ ବେଶ ଖୁସି ବ୍ୟକ୍ତ କରିଛନ୍। ମୁଁ ଡକ୍ଟର ସ୍ୱାଧୀନ ଚନ୍ଦ୍ର ପ୍ରଧାନ, ଜମଲା ଡିଗ୍ରୀ କଲେଜର ପ୍ରିନ୍ସିପାଲ। ଆଜି ଏନ୍ଏସ୍ଏସ୍ କ୍ୟାମ୍ପ ତରଫରୁ ଆମ ଜମଲା ଡିଗ୍ରୀ କଲେଜ ଏବଂ ତ୍ରିଲୋଚନ ନେତ୍ରାଳୟର ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀ ତାଙ୍କ ଚକ୍ଷୁ ପରୀକ୍ଷା କରିବା ସହିତ ବିଭିନ୍ନ ପରାମର୍ଶମାନ ନେଇଥିଲେ। ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି ଜମଲା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶ୍ରୀ ଅରବିନ୍ଦଙ୍କ ସହଯୋଗ ସହାୟତାରେ ଏବଂ ଆମ ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କ ସହଯୋଗ ସହାୟତାରେ ତଥା ଜମଲା ଡିଗ୍ରୀ କଲେଜର ସମସ୍ତ କର୍ମଚାରୀ, ଅଣକର୍ମଚାରୀମାନଙ୍କ ସହଯୋଗ। मेरा नाम डॉक्टर सीमा सिंह है और मैं त्रिलोचन नेत्रालय संबलपुर की तरफ से आज के कैंप के लिए आई हूँ। यहाँ पे काफ़ी अच्छा अरेंजमेंट था और मैं खुश हूँ कि मुझे इस तरह की अपॉर्चुनिटी मिली है। कैटरेक्ट के जितने भी पेशेंट्स थे, उनका ट्रीटमेंट हम करेंगे और कोई और भी प्रॉब्लम हो तो उसके लिए भी यहाँ पे हमें कंसल्टेशन दिया, तो it was a good opportunity, thank you. ମୋ ନାଁ ହେଉଛି ବୈଶାଖୁ ମେହେର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜମଲାର ଅଧ୍ୟକ୍ଷ। ଡିଗ୍ରୀ କଲେଜର ପ୍ରିନ୍ସିପାଲ ସ୍ୱାଧୀନ ସାର୍ ମୋତେ କହିଲେ ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଗୋଟେ କ୍ୟାମ୍ପ କର୍ମା, ସେଟା ଡିଗ୍ରୀ କଲେଜ ଥ୍ରୋରୁ ହେବା, ଯେ ତ୍ରିଲୋଚନ ନେତ୍ରାଳୟରୁ ଡକ୍ଟର ଆସିବେ, ମାଗଣା ଚକ୍ଷୁ ଶିବିର ହେବା। ତ ମୁଇଁ ଆମର ସବୁ ଷ୍ଟାଫ୍କେ କହିଲି, ସମସ୍ତେ ସାହାଯ୍ୟ ସହଯୋଗ ବି କରିଛନ୍, ସମସ୍ତେ ଉପସ୍ଥିତ ଅଛନ୍। ଆମର ପରିଚାଳନା କମିଟି ବି ସମସ୍ତେ ଆସିଥିଲେ ଆଉ ବହୁତ ସମ୍ମାନର ସହିତ ସୁରୁଖୁରୁରେ ଏ କ୍ୟାମ୍ପଟା ସଫଳ ହେଇଯିବ ବୋଲି ମୁଇଁ ଆଶା କରୁଛି।